ଏ ଯେଉଁ ବାହ୍ୟ ଜ୍ଞାନ ଆପଣମାନେ ପରିବେଷଣ କରୁଛନ୍ତି, ଏଥିରେ କାହାର ଦୋଷ? ଆମେ ଗୋଟେ କଳାକାରକୁ ଦୋଷ ଦେବା ନା ଦର୍ଶକଙ୍କୁ ଦୋଷ ଦେବା? ଜଣେ ଭାଇ କମେଣ୍ଟ କରିଥିଲେ, ଏସବୁ ଯେଉଁ ଅଶ୍ଳୀଳ ଭାଷା ନୃତ୍ୟ ପରିବେଷଣ ହେଉଛି ରାମାୟଣରେ କିମ୍ବା ମହାଭାରତରେ, ଯେକୌଣସି ବି ନାଟକ ମଧ୍ୟରେ, ଏଥିରେ ଗୁରୁମାନଙ୍କର କିଛି ଭୁଲ ନାହିଁ, ଗୁରୁମାନଙ୍କର କିଛି ଦୋଷ ନାହିଁ। ସେମାନେ ଅତି ସୁନ୍ଦର ଭାବରେ ନାଚ ଶିଖେଇଥାନ୍ତି ଆଉ ଆମ ଭଳିଆ ଦର୍ଶକମାନଙ୍କ ପାଇଁ ବୋଲି ସେମାନେ ଏମିତି କରୁଛନ୍ତି। ଏ କଥାଟି ଆପଣଙ୍କୁ କେତେ ଦୂର ଠିକ୍ ଲାଗୁଛି? ଯଦି ଗୁରୁମାନେ ଏସବୁକୁ ବିରୋଧ କରିଥାନ୍ତେ, ତାହେଲେ ଶିଷ୍ୟମାନେ କ'ଣ ଏସବୁ ମଞ୍ଚରେ ପରିବେଷଣ କରିଥାନ୍ତେ? ଆପଣଙ୍କ ସାମ୍ନାରେ ଜଣେ ଅଶ୍ଳୀଳ ଭାଷା କହୁଛି, ଆପଣଙ୍କ ସାମ୍ନାରେ ଅଶ୍ଳୀଳ ନୃତ୍ୟ ହେଉଛି, ଆପଣମାନେ କେସିଓ ଧରି ବସିଥାଉଛନ୍ତି କିମ୍ବା ହାରମୋନିୟମ ଧରି ବସିଥାଉଛନ୍ତି। ଯେତେବେଳେ ପାର୍ଟି ଜିତିବ, ସେତେବେଳେ ଆପଣମାନେ ଛାତି ବାଡ଼େଇ କହିବେ, "ମୋ ପାର୍ଟି ଜିତିଲା, ମୁଁ ଜିତିଲି। ଅମକ ମାଷ୍ଟର କି ସମକ ମାଷ୍ଟର, ତା ପାର୍ଟି ଭଲ କି ମାଷ୍ଟରଟା ଭଲ ଗାଉଛନ୍ତି, ଭଲ ଶିକ୍ଷା ଦେଇଛନ୍ତି ପିଲାମାନଙ୍କୁ।" ସେତେବେଳେ ଆପଣଙ୍କୁ କେତେ ପ୍ରଶଂସା ମିଳୁଛି? ସେତେବେଳେ ତ ଆପଣ ଛାତି ଚଉଡ଼ା କରି କହିବେ, "ମୋ ପାର୍ଟି, ମୁଁ ଶିକ୍ଷା ଦେଇଛି।" ଏଥିରେ ଗୁରୁମାନଙ୍କର ଦୋଷ ନାହିଁ ବୋଲି ଆମେ କେମିତି ସମର୍ଥନ କରିବା? ଯଦି ଗୁରୁମାନେ ଏସବୁ ପରମିସନ ନ ଦେଇଥାନ୍ତେ, ତାଙ୍କ ସାମ୍ନାରେ ଏସବୁ ଶିଷ୍ୟ ପିଲାମାନେ ଏମିତି ପରିବେଷଣ କରିପାରିନଥାନ୍ତେ। ବାର ବାର ସେଇଟା ରୋଟେସନ ହେଉଛି ତ ଆପଣମାନେ ଜାଣୁନାହାନ୍ତି?